ମାଲ ବାବଦରେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଆଜି ଦିନରେ ଗତକାଲି ଭର୍ଚୁଆଲ ମାଧ୍ୟମରେ ପ୍ରାୟ 13ଟି ଯେଉଁ ସଭା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 31, 13, 44 ପଞ୍ଚାୟତ ଏବଂ NSC ପ୍ରାୟ 70-75 ହଜାର ଲୋକ ସମର୍ଥିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ଯୁବ ଛାତ୍ର ଯେଉଁ ଯୁବକମାନଙ୍କର ମହିଳା ଇଏ ରାଲି ଆପଣଙ୍କର ମୋଟରସାଇକେଲ ରାଲି ଏଥିରେ ପ୍ରମାଣିତ କରିଛି ଅବନ୍ତୀ ଦାସଙ୍କର ବିଜୟ ହୋଇସାରିଛି। ବିରୋଧୀ ଏଇଠି ଆମକୁ ମୁକାବିଲା କରିପାରିବ ନାହିଁ, ଏଇଥିପାଇଁ ଅବନ୍ତୀ ଦାସଙ୍କୁ ଆଜି ସମସ୍ତେ ଭୋଟ ଦେବେ ଧାମନଗର ମାଟିରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଜଣେ ମହିଳା ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରମାଣିତ କରିଛନ୍ତି, ଭଦ୍ରକ ମାଟିରେ ଜଣେ ସାଂସଦକୁ ପ୍ରମାଣିତ କରିଛନ୍ତି, ଦିଲ୍ଲୀକୁ ପଠାଇଛନ୍ତି। ଆଗାମୀ ଦିନରେ ଯେଉଁ ଅଧୁରା କାର୍ଯ୍ୟ ରହିଛି 3.5 ବର୍ଷ ଯେଉଁ ବିଧାୟକ କିଛି କଲେ ନାହିଁ, ଯେ ଯାହାର ଦିବଂଗତ ହେଲା ତା 5 ବର୍ଷ ଆଗରୁ ମୁଁ ବିଧାୟକ ମାଟିରେ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗରକୁ ବିକଶିତ କରିଛନ୍ତି, ଧାମନଗର ମୁଖ୍ୟ ସମସ୍ୟା କୋଠାର ବାଇପାସ୍ ରାସ୍ତା ହେଉ, ନଦୀବନ୍ଧ ଯୋଜନା ହେଉ, ଆଜି ବ୍ୟାରେଜ୍ ହେଉ, କୋଚିଳା ବ୍ୟାରେଜ୍ ହେଉ, ଆଜି ନୂଆ NSC ହେଉ, ଜରାନିବାସ ହେଉ, ସବୁ କ୍ଷେତ୍ରରେ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର କାର୍ଯ୍ୟ, ହିନ୍ଦୁ ମୁସଲିମ ଭାଇମାନଙ୍କର କାର୍ଯ୍ୟ, ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଯେ ଅଧୁରା କାର୍ଯ୍ୟ ରହିଲା, ବାସନ୍ତୀ ଅବନ୍ତୀ ଦାସ ନିର୍ବାଚିତ ହେବେ, ଜଣେ ମହିଳା ପ୍ରାର୍ଥୀ ହେବେ, ମହିଳାମାନଙ୍କର କାମ କରିବେ, ଧାମନଗର ବିକାଶ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଏଇ 5 ବର୍ଷ ଭିତରେ 3.5 ବର୍ଷ ଅବହେଳିତ ହୋଇଛି, ଆଉ 18 ମାସ ରହିଲା ପୁଣି ସାଧାରଣ ନିର୍ବାଚନ ଆସିବ। 5 ବର୍ଷର କାମ ମୋତେ 18 ମାସ, ମୁଁ ଦାୟିତ୍ୱ ମୋର, ଅବନ୍ତୀ ଦାସ ଆପଣଙ୍କର।